ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମାତ୍ର 20,000 ଟଙ୍କାରେ ଘରକୁ ଆଣନ୍ତୁ ରୟାଲ ଏନଫିଲ୍ଡ କ୍ଲାସିକ 350। କମ୍ପାନୀ ଦେଉଛି ଆକର୍ଷଣୀୟ ଅଫର। 20,000 ଟଙ୍କାରେ ଘରକୁ ଆଣନ୍ତୁ ବୁଲେଟ୍ ଗାଡ଼ି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ରୟାଲ ଏନଫିଲ୍ଡ ଏପରି ଏକ ଖାସ୍ ଅଫର୍ ଗ୍ରାହକଙ୍କ ପାଇଁ ଆଣିଛି। ରୟାଲ ଏନଫିଲ୍ଡ ଚଳାଇବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଅଧିକ ଦାମ୍ କାରଣରୁ ଏହାକୁ କିଣିପାରନ୍ତି ନାହିଁ। ଯଦି ଆପଣ କ୍ଲାସିକ 350 କିଣିବାକୁ ଚାହାନ୍ତି, ତେବେ ଆପଣଙ୍କୁ କମ୍ପାନୀ ତରଫରୁ ଏକ ଅଫର୍ ଦିଆଯାଇଛି। ଏହି ବାଇକ୍ ପ୍ରାୟ କ୍ରୟ ଉପରେ କମ୍ପାନୀ ତରଫରୁ ଆକର୍ଷଣୀୟ ଫାଇନାନ୍ସ ସ୍କିମ୍ ଦିଆଯାଉଛି, ଫଳରେ ଆପଣ କମ୍ ଖର୍ଚ୍ଚରେ ଏହି ବାଇକ୍ ଘରକୁ ଆଣିପାରିବେ। ନିକଟରେ କମ୍ପାନୀ ଏହି ବାଇକ୍ର ଅପଡ଼େଟ୍ ଭର୍ସନ୍ ବଜାରକୁ ଆଣିଥିଲା। ନୂଆ ଭର୍ସନ୍ରେ 346 ଇଞ୍ଜିନ୍ ସହ 90.3 PS ପାୱାର 28 NM ଟର୍କ ମିଳୁଛି। ଏହା ସହ 5-speed ଗିୟର୍ ବକ୍ସ ମଧ୍ୟ ଦିଆଯାଉଛି। ବ୍ରେକିଂ ପାଇଁ ମଧ୍ୟ ଡୁଆଲ୍ ଚ୍ୟାନେଲ୍ ABS ଅକ୍ସିଜେନ୍ ସେନ୍ସର୍ ମଧ୍ୟ ବାଇକ୍ରେ ରହିଛି। ପୂର୍ବ ଭର୍ସନ୍ ତୁଳନାରେ ନୂଆ ଭର୍ସନ୍ ବାଇକ୍ର ଦାମ୍ ବୃଦ୍ଧି ପାଇଛି। ବାଇକ୍ର ଦାମ 1,72,000ରୁ 1,98,000 ମଧ୍ୟରେ ରହିଛି। କମ୍ପାନୀର ୱେବସାଇଟ୍ ଅନୁସାରେ 20,000 ଟଙ୍କାରେ ଡାଉନ୍ ପେମେଣ୍ଟ ଦେଇ ଆପଣ ବାଇକ୍ ଫାଇନାନ୍ସ କରିପାରିବେ। 36 ମାସ ଲୋନ୍ କରିବାକୁ ମାସର 6,275 ଟଙ୍କା ପଡ଼ିବ। ସେହିପରି 48 ମାସର ଲୋନ୍ ପାଇଁ 5,078 ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିପରି 5 ବର୍ଷ ପାଇଁ ଲୋନ୍ କଲେ ଆପଣଙ୍କୁ ମାସିକ 4,374 ଟଙ୍କା କିସ୍ତି ଆକାରରେ ଦେବାକୁ ହେବ। ଯଦି ଆପଣ ଏହି ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଅତି ଶୀଘ୍ର ଅଫର୍ର ଲାଭ ଉଠାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେଉଁମାନେ ବୁଲେଟ୍ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗ ଭିତରେ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।